ଓଡ଼ିଆ ସଂସ୍କୃତି ନିଆରା ଏବଂ ସେଇଭଳି ନିଆରା ଆମର ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି। କିଏ ବେଲ ପଣା କରନ୍ତି ତ ଆଉ କିଏ ଛତୁଆ ପଣା, ଆଉ କିଏ ଛେନା ପଣା, କ୍ଷୀର ପଣା ଏହିଭଳି ବିଭିନ୍ନ ପ୍ରକାରର ପଣା ପ୍ରସ୍ତୁତ କରାହୁଏ। ଏହି ପଣା ଠାକୁର ଏବଂ ବୃନ୍ଦାବତୀଙ୍କ ପାଖରେ ଭୋଗ ଲଗାଯାଏ। କେଉଁ କେଉଁ ଜାଗାରେ ପଣା ଘଡ଼ି ବା ବସନ୍ତର ଠିକି ବନ୍ଧାଯାଏ। ଓଡ଼ିଆ ପାଞ୍ଜି ଗଣନା ହିସାବରେ ଏହା ବର୍ଷର ପ୍ରଥମ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ। ପ୍ରତ୍ୟେକ ଓଡ଼ିଆ ଏହାକୁ ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ ବା ବିଷୁବ ସଂକ୍ରାନ୍ତି ଓ ପଣା ସଂକ୍ରାନ୍ତି ରୂପେ ପାଳନ କରନ୍ତି। ବୈଶାଖ ମାସର ଆରମ୍ଭ ତଥା ମେଷ ସଂକ୍ରାନ୍ତିରେ ସୂର୍ଯ୍ୟ ଉତ୍ତରାୟଣ ଗତି କରୁଥିବା ସମୟରେ ବିଷୁବ ରେଖା ଉପରେ ଅବସ୍ଥିତ କରନ୍ତି। ସେଥିପାଇଁ ଏହାକୁ ମହାବିଷୁବ ସଂକ୍ରାନ୍ତି ରୂପେ ପାଳନ କରାଯାଏ। ଚୈତ୍ର ମାସ ପରେ ଏହି ସଂକ୍ରାନ୍ତି ଦିନଠାରୁ ସୂର୍ଯ୍ୟଙ୍କର କିରଣ ପ୍ରଖର ହୋଇଥାଏ। ତେଣୁ ଏହି ଦିନଠାରୁ ଦିନ ବଡ଼ ଏବଂ ରାତି ଛୋଟ ହୋଇଥାଏ। ଗ୍ରୀଷ୍ମ ଋତୁର ଆରମ୍ଭ ସହିତ ଖରାର ପ୍ରକୋପ ବଢ଼ୁଥିବାରୁ ଦେହରେ ଜଳୀୟ ଅଂଶର ମାତ୍ରାଟାକୁ ନିୟନ୍ତ୍ରଣରେ ରଖିବା ପାଇଁ ପଣା ପିଆଯାଏ। ସମ୍ପୂର୍ଣ୍ଣ ଓଡ଼ିଆ ଜାତି ନିଜର ପରମ୍ପରା ଅନୁସାରେ ଏହି ଦିନ ପଣା କରନ୍ତି ଆଉ ପଣା ପିଇ ଓଡ଼ିଆ ନବବର୍ଷକୁ ପାଳନ କରନ୍ତି। ତ ଚାଲନ୍ତୁ ଆଜି ଆମେ ପଣା ବନେଇବା। ମୁଁ ଏଠାରେ କ୍ଷୀର, ଛେନା, ନଡ଼ିଆ, ଚିନି, ସେଓ, କମଳା, ଅଙ୍ଗୁର, କଦଳୀ, ଡାଳିମ୍ବ, ଛେନାପୋଡ଼ ଆଉ କିଛି ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରି ତା ଦେହରେ ପକାଇକି ପଣା ବନେଇଛି। ପଣାର ମେକିଂ ପ୍ରୋସେସଟିକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ନିହାତି କମେଣ୍ଟରେ ଜଣାଇବେ।